ମାନବ ସେବା ହିଁ ମାଧବ ସେବା। ତ ଆଜି ଆମେ ଥାନା ଛକ ଯିବା ବେଳେ ଗୋଟେ ପାଗଳଙ୍କୁ ଦେଖିଲୁ। ତ ସେହି ପାଗଳଙ୍କୁ ଆମେ ସେଠାରୁ ନେଇ ଆସିଲୁ। ତାଙ୍କୁ ଆଣି ଆମ ଘର ପାଖରେ ତାଙ୍କର ସେହି ଚୂଳ ଦାଢ଼ି ବହୁତ ବଡ଼ ହୋଇଯାଇଥିଲା ଆଉ ବହୁତ ସେ ନଙ୍ଗରା ହୋଇଥିଲେ। ତ ଆମେ ଭାବିଲୁ ତାଙ୍କର କିଛି ସଫାସୁତୁରା କରି ତାଙ୍କୁ ଖାଇବା ପାଇଁ ଦେଇ କିଛି କପଡ଼ା ତାଙ୍କୁ ପିନ୍ଧେଇ ରଖିବା। କି ଯଦି ଚାଲିଗଲେ ତ ଚାଲିଗଲେ, ତ ଏମିତି ତାଙ୍କର ସେବା ସୁସ୍ଥ କରିବା ପାଇଁ ଆମର ବହୁତ ଇଚ୍ଛା। କେନନା ପାଗଳ ହଉ କି ଗରିବ ଦୁଃଖୀ ଦରିଦ୍ର ହଉ, ସେମାନଙ୍କର ସେବା ସୁସ୍ଥ କରିବା ପାଇଁ ସେମାନଙ୍କର ପାଖରେ ଠିଆ ହେବା ପାଇଁ କେହି ନଥାଏ। ତ ସେଥିପାଇଁ ଆମର ଏତିକି ଇଚ୍ଛା ଯେ ଗରିବର କିଛି ସେବା କରିବା, ପାଗଳମାନଙ୍କର କିଛି ସେବା କରିବା। ତ ସେଇ ଭଗବାନଙ୍କର ଇଚ୍ଛା ଆମେ ଏମାନଙ୍କର ସେବା କରୁଥିବୁ ମଧ୍ୟ। ତ ତାଙ୍କର ଚୂଳ ଦାଢ଼ି ବହୁତ ବଡ଼ ହୋଇଥିଲା, ତାକୁ କାଟି ଦେଉଛୁ। ୟା ପରେ ତାଙ୍କୁ ଗାଧେଇ ଦେବୁ। ତ ସେ ବହୁତ ଦିନ ଗାଧୋଇ ନାହିଁ। ତ ତାଙ୍କୁ ବର୍ତ୍ତମାନ ଆମେ ଗାଧେଇ ଦେଉଛୁ। ତାଙ୍କୁ ବହୁତ ଆରାମ ଲାଗୁଛି। ବହୁତ ଦିନ ହେଲା ସେ ଗାଧୋଇ ନାହିଁ, ତ ତାଙ୍କୁ ବହୁତ ଆରାମ ଲାଗୁଛି। ସେ କିଛି ବି କହୁନାହିଁ। ପାଗଳ ହେଲେ ମଧ୍ୟ ତାଙ୍କୁ ଭଲ ଲାଗୁଛି ପାଇଁ ସେ କିଛି କହୁନାହିଁ। ତ ତାଙ୍କର ସେବା ବି କରୁଛୁ, ତାଙ୍କୁ ଗାଧୋଇ ଦେଉଛୁ। ତାଙ୍କର ସୁସ୍ଥ ଶରୀର ଗଢ଼ିବା ପାଇଁ ଏ ମାନବ ସମାଜ ହିଁ ଶ୍ରେଷ୍ଠ ସମାଜ। ତ ମାନବ ହିଁ ଏହି କାମ କରିବା ଉଚିତ। ଗରିବ ଦୁଃଖୀମାନଙ୍କୁ ଦେଖି କେହି ଇଚ୍ଛା କରନ୍ତୁ ନାହିଁ। ସେମାନଙ୍କୁ ଯାଇ ଆଣି ସେମାନଙ୍କର ସେବା କରନ୍ତୁ। ଆହୁରି ମଧ୍ୟ ଭଲ ଭଲ ଜିନିଷ